କବିତାର ଶୀର୍ଷକ ବାଞ୍ଝ। ଅଫଳନ୍ତି ଗଛ ବୋଲି ମୁଣ୍ଡରେ ଥାଏ କେତେ ବୋଝ, କଳୁଷିତ ସମାଜଟାକୁ ନିନ୍ଦାପମାନରେ କହେ ବାଞ୍ଝ। ସୂରୁଜ ଅସ୍ତ ହେଲେ ଆସେ ପୁଣି ଥରେ ସଞ୍ଜ, ତଥାପି ଆଶାର ଅନ୍ତ ନାହିଁ, ଲାଗେ ନାହିଁ ତାକୁ ଲାଜ। ପରର ଛୁଆ ଦେଖି ମନରେ ତାର କେତେ ଆଶା ଆକାଂକ୍ଷା, କେହି ନିଜ ଛୁଆକୁ ଧରେଇ ଦିଏନି, ଆଣ୍ଠୁ କୋଡ଼ି କହି ତାକୁ କରେ ବ୍ୟାଖ୍ୟା। ଦ୍ୱିତୀୟ ବିବାହ ପାଇଁ ସ୍ୱାମୀକୁ ତାର ଆସୁଥାଏ କେତେ ମନ୍ଦ ପରାମର୍ଶ, ଛାତିକୁ ପଥର କରି ସେ ସମାଜ ସହ ଲଢ଼େ, ଥିବା ଯାଏ ତା କରୁଣ ନିଶ୍ୱାସ। ଶାଶୁ ଶ୍ୱଶୁର ଗଞ୍ଜନା ସହେ ସେ ମନକୁ କରି ନିଷ୍ଠୁର, ଭଗବାନଙ୍କ ଠାରେ ମାନସିକ କରେ ପୂଜୁଥାଏ ସେ ଠାକୁର। ମଞ୍ଜି ଯଦି ଫସା ହୁଏ ମାଟିର ଅବା କି ଦୋଷ, ସମସ୍ତଙ୍କ ପାଇଁ ସେ ଆଣ୍ଠୁ କୋଡ଼ି ପରିବାର ପାଇଁ ସର୍ବନାଶ। ନଣନ୍ଦ ଯା ସମସ୍ତେ କରନ୍ତି ତା ପାଇଁ ମନ୍ଦ ଯୋଜନା, ସବୁ ଜାଣିଶୁଣି ନୀରବ ରୁହେ କାହାକୁ ଉତ୍ତର ଦିଏନା। ଭରସା କହିଲେ କେବଳ ସ୍ୱାମୀ, ସାତ ଜନମର ସାଥୀ, ତାଙ୍କ ସାହାରାରେ ସେ ଅଭାଙ୍ଗିନୀ ବଞ୍ଚେ ସମାଜରେ ମୁହଁ ପୋତି। ବାଞ୍ଝ ମୁହଁ ଦେଖିଲେ ଅଶୁଭ ଆଜି ବି ମାନନ୍ତି କିଛି ଲୋକ, ବାଞ୍ଝ ମାଗୁଥାଏ କାନି ପୋତିଲୋ ଭଗବାନଙ୍କ ଠାରେ ଭିକ। ଉର୍ବରତା ପାଇଁ ଖାଏ ଔଷଧ, ବାଟି ଖାଏ ଚେରମୂଳି, ଗାଁ ଦାଣ୍ଡରେ ଚାଲିଗଲେ ସେ ଲୋକଙ୍କଠୁ ଶୁଣେ ଗାଳି। ମୋ ପାଇଁ ସେ ମା ଦୁର୍ଗା, ମୋ ପାଇଁ ସେ ମା କାଳୀ, ସବୁ ନାରୀଙ୍କୁ ସମ୍ମାନ ଦେବା ଅମାନବିକତାକୁ ଦେଇ ବଳି।